ଜଗନ୍ନାଥ। ପୁରୀର ତ ଏହା ନିଆରା ପରମ୍ପରା, ସାହିଜାତ ଅନନ୍ୟ ପରମ୍ପରା, ଇଏ କେବଳ ପୁରୀରେ ହିଁ ଦେଖିବାକୁ ମିଳେ। ତ ଦିନ ହେଇଯାଇଛି, ରାତିରୁ ଆରମ୍ଭ ହୋଇଥିଲା ସାହିଜାତ, ଆମେ ଫେରୁଥିଲୁ, ଦେଖିଲୁ ଉତ୍ସାହିତ ଭକ୍ତଗଣ ଅଛନ୍ତି। ଆଜି ତ ରବିବାର, ବହୁତ ଭିଡ଼ ହେଇଛି, ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ସକାଳୁ ସକାଳୁ ଚାଲି ଆସିଛନ୍ତି ଭକ୍ତମାନେ। ବହୁତ ଖୁସି ଲାଗୁଛି, ଆଉ ଶ୍ରୀକ୍ଷେତ୍ରରୁ ଶ୍ରୀମନ୍ଦିର ନିକଟରୁ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରୁଅଛୁ। ଆପଣ ତ ପୁରା ସେ ସାହି ଜାତିର ସାମିଲ ହେଉଛନ୍ତି, ବିଭିନ୍ନ ସମୟରେ ମହାପ୍ରଭୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏମିତି କିଛି ଚମତ୍କାରୀ କଥା ଅଛି ଯାହା ଆପଣ ଆମ ଦର୍ଶକଙ୍କୁ ଜଣେଇବେ, ଯେଉଁଟା ଆପଣ ଅନୁଭବ କରିଥିବେ ନିଜେ? ଏମିତି ତ କହିବାକୁ ଆଜ୍ଞା ବହୁତ କଥା ଅଛି, ସେ ଅନୁଭବର ଠାକୁର ସତରେ କୁହାଯାଇଛି ଏହା ଯାହା ଆମେ ଜାଣିଛେ, ସେଇଟା ତ ବର୍ଣ୍ଣନା କରିହେବନି ଅନୁଭବ। ସେ ସବୁ ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ମହାପ୍ରଭୁଙ୍କର ଏକ ଏକ ନିହାରା, ଯାହା କ୍ୟାନଟ୍ ବି ଡିସ୍କ୍ରାଇବ୍ ଇନ୍ ସିମ୍ପଲ ୱାର୍ଡ଼ସ୍। ତ ସାହିଜାତରୁ ଆସିଲୁ ଆମେ, ଆଉ ନାଗା ମେଢ଼, ଦୁର୍ଗା ମେଢ଼ ସବୁ ଦେଖିକିରି, ରାବଣ ଆଜି ନୀତି ଥିଲା, ରାବଣର ଜମେଶ୍ୱର ମନ୍ଦିର ଏଠି ରାବଣ ଯାଇଥିଲା, ଆଉ ଅନୁଭୂତି କ'ଣ କହିବି, ରଥଯାତ୍ରା ସମୟର ଗୋଟେ ଅନୁଭୂତି କହୁଛି। ଆଉ ମହାପ୍ରଭୁ କେମିତି ପହଣ୍ଡିରେ ବିଜେ କରିକି ଆସୁଛନ୍ତି ଆଉ ମୋ ଆଡ଼କୁ ଟଳି ଆସିଲେ, ମାନେ ମୋର ଗୁଜ୍ ବମ୍ପସ୍ ଆସିଗଲା, ସେଇଟା ଗୋଟେ ଅନୁଭୂତି ମୋର ସବୁବେଳେ ମନେ ରହିବ। ନିହାତି ଆପଣ ଇଏ ଚିତ୍ର ଦେଖୁଛନ୍ତି, ଅରୁଣ ସ୍ତମ୍ଭ ପ୍ରଥମ ପ୍ରଣିପାତ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ଇଏ ଭକ୍ତର ଯେଉଁ ଭାବ, ୟାକୁ ଯେତେ ସାଉଁଟିବା ସବୁବେଳେ କମ୍ ପଡ଼ିଥାଏ। ମୁଁ ଇଏ ତ ଆପଣ ଦେଖୁଛନ୍ତି ଚିତ୍ର, ଅରୁଣ ସ୍ତମ୍ଭର ଚିତ୍ର, ଯେଉଁଠି ଭକ୍ତଟିଏ ପ୍ରତି ପ୍ରଣିପାତ ନେଇଥାଏ। ଏବେ ଗୋଟିଏ ପର୍ଯ୍ୟାୟ ଯେତେବେଳେ ଭିତରକୁ ଯାଇଛନ୍ତି, ପ୍ରବେଶ କରିଛନ୍ତି ଭକ୍ତମାନେ, ଆଉ ଗୋଟିଏ ପର୍ଯ୍ୟାୟର ଅପେକ୍ଷା ରହିଛି। ସିଂହଦ୍ୱାର ସେଡ୍ ମଧ୍ୟ ପୁଣି ଥରେ ପୂର୍ଣ୍ଣ ହୋଇଗଲାଣି, କାରଣ ଆଜି ରବିବାରର ଛୁଟି ଦିନ ଏବଂ ନିଶ୍ଚିତ ଭାବରେ ଭକ୍ତ ଶ୍ରଦ୍ଧାଳୁ ଅଧିକ ରହିବେ, ଏବଂ ଗତ ଦୁଇ ଦିନ ଧରିକି ମଧ୍ୟ ଯେହେତୁ ଛୁଟି ମଧ୍ୟ ଥିଲା, ତେଣୁ ଏ ତିନି ଦିନ ଭିତରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ନିହାତି ପକ୍ଷରେ ରହିଛି। ଏବଂ ଆପଣ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ସିଂହଦ୍ୱାରରୁ, ଯେତେ ଦେଖୁଥିଲେ ଏ ଚିତ୍ର, ଇଏ ପୁଣି ଇଚ୍ଛା ହୁଏ ଏହାକୁ ଦେଖିବା ପାଇଁ। ଆମେ ପ୍ରତ୍ୟେକ ଦିନ ଦେଖିଥାଏ, ପୁଣି ତାକୁ ଦେଖିଥାଏ, ଇଚ୍ଛା କରିଥାଏ, ଆଉ ସେଇଥିପାଇଁ ଆମେ ଛୁଟିଆ ପ୍ରୟାସ କରୁ ସେହି ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଏବଂ ନୀତିକାନ୍ତିର କଥା ଯଦି କହିବା, ପ୍ରତ୍ୟେକ ଦିନ କିଛି ନା କିଛି ନୀତି ହେଇଥାଏ ମହାପ୍ରଭୁଙ୍କର, ଏବଂ ଏତେ ସଂସ୍କୃତି ଯୋଡ଼ି ହେଇକି ରହିଥାଏ। ଯେମିତି ସାହିଜାତର କଥା କହୁଥିଲେ, ସାହିଜାତରେ ଯେଉଁ ପରମ୍ପରା ଠାରୁ ଆରମ୍ଭ କରି ଲୋକକଳା, ସମରକଳା ସମସ୍ତ ଦେଖିବାକୁ ମିଳିଥାଏ, ଏବଂ ରାମାବତାରର ପ୍ରତ୍ୟେକଟି ଲୀଳା, ପ୍ରତ୍ୟେକଟି ଲୀଳା ପୁରା ରାମଜନ୍ମ ଠାରୁ ରାବଣ ବଧ ପର୍ଯ୍ୟନ୍ତ ଏସବୁ ଲୀଳାର ଇଏ ଅଂଶବିଶେଷ ହେଉଛି ସାହିଜାତ। ଏବଂ ଯେତେବେଳେ ଉତ୍ସାହ କଥା କହିବା, ଯେତେ ଯେତେ ସଂଖ୍ୟକ ଲୋକ ରାତି ଅନିଦ୍ରା ହେଇକି ଲୀଳା ଦେଖିଥାନ୍ତି, ଆଜି ବି ଉଜ୍ଜୀବିତ ହେଇକି ଅଛି ସେ ରାମାବତାରର ଲୀଳାର ସେ ଇଏ ସେ ଗାଥା,